ନାଇଁ ଆଜି ଗୋଟେ ଆଜିଟେସନ୍ ଥିଲା, ଆଜିଟେସନ୍କୁ ଆଖିରେ ରଖି ପୋଲିସ ବ୍ୟବସ୍ଥା କରାଯାଇଥିଲା। ପୋଲିସ ଏବଂ ଅଫିସର୍ସ ଡିପ୍ଲୟଡ୍ ହୋଇଥିଲେ। ଆଜିଟେସନ୍ ଚାଲିଲା, ପାଖାପାଖି ଏପର୍ଯ୍ୟନ୍ତ ଚାଲିଲା। ଏବେ ସିଚୁଏସନ୍ ଠିକ୍ ଅଛି, କୌଣସି ଅପ୍ରୀତିକର ବିଶେଷ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏକ୍ସେପ୍ଟ କିଛି ଲୋକ ପୋଲିସ ବାହିନୀ ଉପରେ ଅଣ୍ଡାମାଡ଼ କରିଛନ୍ତି ଏବଂ ପୋଲିସ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ତାକୁ ଦେଖିକି ଆବଶ୍ୟକ ଆମେ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ ଏବେ ଏକ୍ଜାକ୍ଟଲି କହିବା ହେବନି, ତ 100ରୁ ଉର୍ଦ୍ଧ୍ୱ ପାଖାପାଖି ଏବେ ଡିଟେନ୍ ଅଛନ୍ତି।